ନାଇଁ ଏବେ ଆପଣ ମୁଁ କୌଣସି ପ୍ରସଙ୍ଗ ମୁଁ କହିନାହିଁ ବା ଆମେ କହିପାରିବୁ ନାହିଁ ଯେପର୍ଯ୍ୟନ୍ତ ଆଲୋଚନା ନହେଇଛି ସାମ୍ପ୍ରତିକ ପରିସ୍ଥିତିର ଯାହା ଇସ୍ୟୁ ଅଛି ଆପଣଙ୍କର ଯଥା କିଛି ନାହିଁ ଆପଣଙ୍କର ବନ୍ୟା ହେଇପାରେ ବିଭିନ୍ନ ସମସ୍ୟା ଏମିତି ଆଉ କ'ଣ ଅଛି ଆଉ ଅନେକ ପ୍ରସଙ୍ଗ ଅଛି ଯାହାକି ଆପଣମାନେ ଜାଣିଛନ୍ତି ସେ କଥା ଆଲୋଚନା ହେଲା ପରେ ହିଁ ମୁଁ ପ୍ରକାଶ କରିବି ବା ଆମର ଦଳର ନେତା ପ୍ରକାଶ କରିବି ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି ଏରିଆଲ ସର୍ଭେ କରିବାକୁ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଆପଣଙ୍କର ମଧ୍ୟ ଗୋଟେ ଦଳ ଯିବ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ତାହା ବି ଆଜି ଆଲୋଚନା ହେବ ଆମର ଦଳର ସେଥିପାଇଁ ଡକା ହେଇଛି ଆଲୋଚନା ହେଇକି ନିଶ୍ଚିତ ଭାବରେ ଆମ ଦଳ ଯିବ ସେଥିରେ ଅସୁବିଧା ନାହିଁ ଥଣ୍ଡା କେଉଁଠି ଗତ ବିଧାନସଭାର ଥଣ୍ଡା ରହିଛି ରାଜ୍ୟପାଳ ତ ବିଧାନସଭା ଗୋଟେ ଗୋଟେ ଦିନରେ ବନ୍ଦ କରିବା କଂଗ୍ରେସ ତ ଫିକା ପଡ଼ିଯାଇଥିଲା ତାଙ୍କର ତ ପ୍ରସଙ୍ଗ ନଥିଲା ଆପଣ ଦେଖନ୍ତୁ କ'ଣ ଆମେ କରିଥିଲୁ କେତେ ଷ୍ଟଲ୍ କରିଥିଲୁ ସବୁ ପ୍ରସଙ୍ଗରେ କୌଣସି ପ୍ରକାରର ବିଧାୟକ ବିରୋଧୀ ଦଳର ଆମେ ବିଧାୟକ ମାନେ ବିରୋଧୀ ଦଳର ଭୂମିକା ଯେମିତି ବିଜେପି ନିଭେଇବା କଥା ଗତଥର ନିଭେଇଛି ସବୁ ପ୍ରସଙ୍ଗକୁ ନେଇକରି ଏଥର ଆହୁରି ଝଡ଼ ଜୋର ହେବ ସେ ପ୍ରସଙ୍ଗ ଆଲୋଚନା ହେଲା ପରେ ହିଁ ଆମେ ଆପଣ ଜଣେଇବୁ ଖୁବ୍ କମ୍